ଦେଖିପାରନ୍ତିନି। ଆପଣ ଏବେ ଯେଉଁ ଜାଗାରେ ବସିଛନ୍ତି ଆପଣଙ୍କ ପୂର୍ବରୁ ଓଡ଼ିଶାର କମେଡିର ଯେଉଁମାନଙ୍କୁ ରଥୀ ମହାରଥୀ କୁହାଯାଏ ଜୟରାମ ସାମଲ, ପପୁ ପମ୍ପମ, ଜୟ ଜଗନ୍ନାଥ। ହରିହର, ଦେବୁ ବ୍ରହ୍ମା ଏ ସମସ୍ତେ ଆସିକି ଏ ଜାଗାରେ ବସିକି ଯାଇସାରିଛନ୍ତି। ଏମାନଙ୍କ ସହିତ ଯଦି ଆପଣ କେବେ ନିଜକୁ ତୁଳନା କରିବେ ତାହେଲେ ନିଜକୁ କେଉଁ ଜାଗାରେ ରଖନ୍ତି? ମୁଁ ସବୁବେଳେ ଜୟ ଭାଇଙ୍କ ପାଖରେ ମୋ ପୁଅ ଭଳିଆ ଭାବେ, ଆଉ ପପୁ ଭାଇଙ୍କ ପାଖରେ ସାନ ଭାଇ ଭଳିଆ ଭାବେ, ହରି ଭାଇଙ୍କ ପାଖରେ ମୁଁ ଗୋଟେ ଛାତ୍ର ବୋଲି ଭାବେ। ଦେବୁ ଭାଇ ତ ହେଉଛନ୍ତି ଆମର ଗୁରୁ ଭଳିଆ। ବହୁତ ମାନେ ଛୋଟବେଳୁ ଯେତେବେଳେ ଆମେ ରବିବାର ଟେଲିଭିଜନ ଦେଖୁଥିଲୁ ଦେବୁ ଭାଇଙ୍କର କମେଡ଼ି ଭାରି ଭଲ ଲାଗେ। ଦାଦାଗିରି ସିନେମାରେ ବହୁତ ତାଙ୍କର ସିନେମା ଆମେ ଦେଖିଛୁ, ତେଣୁ ତାଙ୍କୁ ତ ଆମେ ପିଲାବେଳୁ ଦେଖିଛୁ। ଏଇ ଯେଉଁ ଚାରିଜଣଙ୍କ ନାଁ ମୁଁ ନେଲି ଏଇ ଚାରିଜଣଙ୍କ ଭିତରୁ এটা ହାଇପୋଥେଟିକାଲ କ୍ୱେଶ୍ଚିନ୍ ଆଜ୍ଞା, ହେଇପାରେ ହଁ। ଯଦି ଜଣକୁ ଗୁରୁ ଭାବରେ ବାଛିବା ପାଇଁ ପଡ଼ିବ ଆପଣ କାହାକୁ ବାଛିବେ? ଦେଖନ୍ତୁ ଓଡ଼ିଆ ସିନେମା ଜଗତରେ ଗୁରୁ କହିଲେ, କମେଡ଼ିର ବାଦଶାହ କହିଲେ, ଯାହାକୁ ଲୋକମାନେ ହିଁ କୁହନ୍ତି ତାଙ୍କୁ ହିଁ ମୁଁ କହିବି ଜୟରାମ ସାମଲ। ମାନେ ତାଙ୍କର ସିନେମା ଯେତେବେଳେ ଦେଖେ ବହୁତ ଆନନ୍ଦ ଲାଗେ, କୁତକୁତ ଲାଗେ। ମାନେ କମେଡ଼ି କରିବାକୁ ପଡ଼େ ନା, ସେ ଚାଲିକି ପଳାନ୍ତି କମେଡ଼ି ଲାଗେ, ତାହା ବହୁତ ରହସ୍ୟମୟ ମୋତେ ଲାଗେ। এইମାନଙ୍କ ଠାରୁ